ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଦେଖିକି ତ ଜାଣିସାରିବେଣି ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ଛତୁ। ଆକ୍ଚୁଆଲି ମୁଁ ଆଜି ଫେରିଲା ବେଳେ ଗୋଟେ ଜାଗାରେ ଦେଖିଲି, ବହୁତ ଜୋରେ ଭିଡ଼ ହେଇଛି, ମାନେ ଲୋକଙ୍କ ବହୁତ ଗହଳି। କ'ଣ ପାଇଁ ଗହଳି ହେଇଛି ବୋଲି ମୁଁ ବି ସେଠି ଟିକେ ଅଟକିଲି। ଦେଖିଲି, ଯାଇକି ଦେଖିଲା ବେଳକୁ କେତେ ନା ଛତୁ। ପଚାରିଲି, "ଭାଇ, ଛତୁ କେଜି କେତେ?" କହିଲେ, "220 ଟଙ୍କା।" ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, "220 ଟଙ୍କା ଛତୁ?" ତ ଭାଇ, ଦେଖିଲା ବେଳକୁ ସତରେ 220 ଟଙ୍କା ଛତୁ। ମୁଁ ଆଣିବି ଆଣିବିନି ବୋଲି ଭାବିକି ପାଖାପାଖି 1 କେଜି ଛତୁ ମୁଁ ଆଣିକି ଆସିଲି। ମୁଁ କହିଲି, ଚାଲ ଦେଖିବା କ'ଣ ହେଉଛି। କାରଣ ସବୁ ଲୋକ ନେଉଥିଲେ। ମୁଁ ସମସ୍ତେ ନେଉଛନ୍ତି ମାନେ ଆଉ କ'ଣ ମୋତେ ବି ଖରାପ ପଡ଼ିବ କି? ସେଇ ହିସାବରେ ମୁଁ ଆଣିକି ତାକୁ ଛତୁକୁ ଖୋଲିକି ଘରେ ଆପଣମାନଙ୍କ ଆଗରେ ଦେଖାଉଛି। ଦେଖନ୍ତୁ, ଛତୁ ଏକଦମ ବଢ଼ିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ଛତୁ। ମୁଁ ଭାବୁଥିଲି ବୋଧେ ଖରାପ ଥିବ ବୋଲି। ଛତୁ ଗୋଟେ ବି ଖରାପ ନାହିଁ, ଏକଦମ ବଢ଼ିଆ ଛତୁ। ଦେଖନ୍ତୁ ଭାଇ, 220 ଟଙ୍କା କେଜି। ଯେଉଁଠି ବିକ୍ରି ହେଉଛି 340, 360, 220 ଟଙ୍କା ଛତୁ। କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଏବେ ଯେଉଁ ସବୁ ବନ୍ୟା ଆସିଲାଣି, ସେଥିପାଇଁ ଛତୁ ରେଟ୍ ବୋଧେ କମିଛି, ସେଥିପାଇଁ ଶସ୍ତାରେ ବିକ୍ରି ହେଉଛି। ଆଉ ଆପଣମାନଙ୍କ ଆଡ଼େ ଛତୁ କେଜି କେତେ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଛତୁ। ଜୟ ଜଗନ୍ନାଥ।